କମ୍ ରହୁଛି, ସମୟ ବି କମ୍ ରହୁଛି। ଆଜି ଆମ ଜିଲ୍ଲାରେ ଆମେ ଚାରୋଟି ବୈଠକ କରିବୁ। ଜଳେଶ୍ୱର ଫାଷ୍ଟ ହେଲା। ଟିକେ ତଳକୁ ଆସେ, ଆମେ ଉପରୁ ଆଗେ ତଳକୁ ପଳଉଛେ। ତ ଆମର ବର୍ତ୍ତମାନ ଲକ୍ଷ୍ୟ ଯାହା ଅଛି, ନୂଆ କମ୍ପାନୀ ଅଲରେଡ଼ି ଟେଣ୍ଡର ପାଇଗଲା, ସମସ୍ତେ ଜାଣିଛନ୍ତି, ଜିତିଛି, ଆମଠୁ ପଳେଇଲା। 30 ତାରିଖ ପର୍ଯ୍ୟନ୍ତ ଆମର ଖାତାରେ ବର୍ତ୍ତମାନ ଅଛି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିବ। ସେଠି ମୁଁ ଭାବୁଛି ଯେ 12 ଘଣ୍ଟା ଆଉ 8 ଘଣ୍ଟା, 12 ଘଣ୍ଟା ଭିତରେ ଯୋଉ 4 ଘଣ୍ଟା, ତାଙ୍କୁ ଆମେ କେମିତି ପାଇବା? ବର୍ତ୍ତମାନ ପାଇବାର ହେଉଛି ତାର ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ହାତରେ ଅଛି। ଯଦି ଆମେ ଏକତା ହେବା, ତାହେଲେ ସୁବର୍ଣ୍ଣ ସୁଯୋଗରେ ଆମେ ଆମ ପ୍ରାପ୍ୟ ପାଇପାରିବା। ଏଥିପାଇଁ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ମୋତେ ଏକା ନୁହେଁ, ସମସ୍ତଙ୍କୁ। ଯଦି ଆପଣ ଆମେ ଯଦି ଅଫ୍ ଡିକ୍ଲେୟାର କରିବୁ, ତାହେଲେ ଅଫିସ କରିବ। ସେକେଣ୍ଡ, ସେଇ ଭାଇ କାହିଁ ସମ୍ମୁଖ ଆସୁନି? ତାକୁ ତମର କେମିତି ଆଉ ଟାଣି ଟାଣି ସେ ସବୁବେଳେ କାମ ନଥାଉ, କିନ୍ତୁ ମଇଦାନ ଉପରେ ଆସିକି ଛିଡ଼ା ହେବାର ଅଛି। ଖାଇବା ପିଇବା ସମସ୍ତଙ୍କ ପାଇଁ ସମାନ। ଆମେ କାହାକୁ ଇଏ କରୁଛୁ, ସିଏ ସମୟରେ ଖାଇବା ମାନେ ସେମିତି କିଛି ନାହିଁ। ଆମେ ଚାଟା ପିଇଲେ ସେ ଭାଇ ଚା ପିଇବ, ଆମେ ପାଣି ପିଇଲେ ବି ସିଏ ଖାଇବ, ଆମେ ମଟନ ଭାତ ଖାଇଲେ ବି ଖାଇବ, ଆମେ ଡାଲି ଭାତ ଖାଇଲେ ସିଏ ବି ଖାଇବ। କିନ୍ତୁ ସେ ଭାଇକୁ ଆଣିବାର ଅଛି, ତାହେଲେ ଯାଇକି ଆମେ ଏ ଯୁଦ୍ଧ ଜିତିପାରିବା। ବର୍ତ୍ତମାନ ସରକାର ଆମର 19, ବର୍ତ୍ତମାନ 2016 ଆକ୍ଟରେ, 16 ଯେଉଁ ଆମର କନସଲଟର ଆକ୍ଟ ଯେଉଁ ବାହାର କଲେ, ଆମ ରିପୋର୍ଟ ବାହାର କଲେ ଯେ ତମେ ମାନେ ପିଲାଙ୍କୁ 12 ଘଣ୍ଟା ଖଟେଇ ପାରିବ, 8 ଘଣ୍ଟା ଦରମା ଦେଇ ପ୍ଲସ୍ 4 ଘଣ୍ଟା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡର କରିବ। କିନ୍ତୁ ଏ କମ୍ପାନୀ ତାକୁ ଟୋଟାଲି ଛାଁ ଛାଁ ଉଡ଼ାଇଛି। କମ୍ ଟେଣ୍ଡରରେ ନେଉଛି, ଆମକୁ ଗଭର୍ଣ୍ଣମେଣ୍ଟ କହୁଛି, ତମର ଦରକାର ତମେ 55 ନିଅ, 56 ନିଅ, 90ରେ ନିଅ। ଟାଟା, ରିଲାଏନ୍ସ ସବୁ ହାଇ ରେଟ୍ ରଖୁଛ, 97 ଟଙ୍କା, 92 ଟଙ୍କା ଏଇଭଳି ରେଟ୍ ପଡ଼ିଲା। ଇଏ ଆସିକି 33 ଟଙ୍କାରେ। ଏଇ ଆମକୁ କ'ଣ ଦେବ, କ'ଣ ନ ଦେବ, ଏଇଠୁ ଆପଣମାନେ ଜାଣିପାରୁଥିବେ। ପୁରୁଣା କଥା ଯୋଉଟା ରିଏଲି ସେଟା ଆପଣମାନେ, ଆମେ ଏଠି ମୁଁ ଯାହା ବି କହୁଛି, ଆପଣଙ୍କୁ ସତ କଥା କହୁଛି। ଆପଣ ସେ କଥାଟାକୁ ଆଗେ ବୁଝ, ମୁଣ୍ଡରେ ପୁରାନ୍ତୁ। କିଏ କ'ଣ କହିଲେ ନ କହିଲେ, ସେଠାରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। କାରଣ ଆଗକୁ ଯାହା ପରିସ୍ଥିତି ଘଟିବାକୁ ଯାଉଛି ବା ବର୍ତ୍ତମାନ ପରିସ୍ଥିତି ତ ଆମେ ଯେଉଁ ତାଳ ଦେଇ ଚାଲିଛୁ, ସେ ସମସ୍ୟାର ସମାଧାନର ବାଟ ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ ଯେଉଁ ସମୟ ଆମକୁ ଆସିଗଲା, ଆମେ କ'ଣ କରିବା? ବର୍ତ୍ତମାନ ଏମିତି ସମୟ ଯେ ବର୍ତ୍ତମାନ ସରକାର ଆଉ କମ୍ପାନୀ ବର୍ତ୍ତମାନ ଆମକୁ ଦେବେ ଜଏନିଂ ଲେଟର। କ'ଣ ଦେବେ? ଜଏନିଂ ଲେଟର। ତା ଦେହରେ ଲେଖା ହେଇଥିବ ଯେ ତୁମେ 8 ଘଣ୍ଟା ଡ୍ୟୁଟି କରିବ କି 12 ଘଣ୍ଟା ଡ୍ୟୁଟି କରିବ। କମ୍ପଲସରି 12 ଘଣ୍ଟା ଲେଖାଯାଇଥିବ। ତ ଆମେ 12 ଘଣ୍ଟା କରିବା କି? ତ ଆମେ ସେଠି ପେପରରେ ସାଇନ୍ ମାରିବୁ ନାହିଁ। 8 ଘଣ୍ଟାର, 8 ଘଣ୍ଟାର ପଇସା ପାଇବୁ ମାନେ ଆମେ 8 ଘଣ୍ଟା କରିବୁ। 8 ଘଣ୍ଟା କରିବୁ। 12 ଘଣ୍ଟା ଯଦି ତମେ ପଇସା ଦେବ, ତାହେଲେ ଆମେ 12 ଘଣ୍ଟାର ଡ୍ୟୁଟି କରିବୁ। ଖୋଲ ଖୋଲା, କିଛି ଲୁଚାଚୋର ନାହିଁ। କିନ୍ତୁ ତା ଭିତରେ ଆମକୁ ରହିଛି, ବହୁତ କିଛି ଅଛି ଆମ ପାଇଁ। ସରକାର ଝୁଲିବ, କମ୍ପାନୀ ଝୁଲିବ। ତା ସହିତ ଏଇ ଯୋଉ ସରକାର ଯୋଉ କମ୍ ଟେଣ୍ଡର ସବୁ ଯୋଉ ପାସ୍ କରିକି ଯୋଉ ନାଟକବାଜି ସବୁ ଚଳୁଛନ୍ତି, ପଇସା ପତ୍ର ହେରଫେର କରିକି ଯୋଉ କରୁଛନ୍ତି, ସେମାନେ ପଇସା ପତ୍ରରେ ମାନେ ଆମେ